ନମସ୍କାର। ଆଜି ଆମେ କଥା ହେବା ଏକ ବହୁତ ବଡ଼ ସୁଯୋଗ ବିଷୟରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ ବଡ଼ ଧରଣର ନିଯୁକ୍ତି ଘୋଷଣା କରିଛି। ତେବେ ଚାଲନ୍ତୁ, ଏହାର ସବୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଯେଉଁମାନେ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ବାସ୍ତବରେ ଏକ ଜୀବନ ବଦଳାଇ ଦେଲା ଭଳି ସୁଯୋଗ ହୋଇପାରେ। ଆଜିର ଏହି ଆଲୋଚନା ସେହିମାନଙ୍କ ପାଇଁ। ଆଚ୍ଛା, ତେବେ ଆସନ୍ତୁ ସିଧା କଥା ଉପରକୁ। ଖବରଟା ହେଉଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ ଆମେ ଏସ୍ଏସ୍ସି ବୋଲି ଜାଣୁ, ସେ 2026 ପାଇଁ ଏକ ବହୁତ ବଡ଼ ନିଯୁକ୍ତିର ବିଜ୍ଞପ୍ତି ଜାରି କରିଛି। ଆଉ ଏଇଟା ହେଉଛି ସିଲେକ୍ସନ୍ ପୋଷ୍ଟ ଫେଜ୍ 14। କିନ୍ତୁ ପଦବୀ ସଂଖ୍ୟା କେତେ, କିଛି ଅନ୍ଦାଜ ଅଛି? ଏହା ହେଉଛି ପୁରା 3003। ହଁ, 3003ଟି ପଦବୀ। ଏତେ ବଡ଼ ସଂଖ୍ୟାରେ ନିଯୁକ୍ତି, ବୁଝିପାରୁଥିବେ ଏହା କେତେ ବଡ଼ ସୁଯୋଗ। ଠିକ୍ ଅଛି, ତେବେ ଆସନ୍ତୁ ଏବେ ଏହି ନିଯୁକ୍ତିର କିଛି ମୁଖ୍ୟ ବିବରଣୀ ଉପରେ ନଜର ପକେଇବା। ଜାଣନ୍ତି, ଏହି ନିଯୁକ୍ତିର ସବୁଠୁ ବଡ଼ ଆଉ ଖାସ୍ କଥାଟା କ'ଣ? ତାହା ହେଉଛି ଏହାର ଯୋଗ୍ୟତା। ମାନେ ବହୁତ ଲୋକ ଏଥିପାଇଁ ଆବେଦନ କରିପାରିବେ, ଆଉ ଏଇଟା ହିଁ ଏହାକୁ ସବୁଠୁ ଅଲଗା ବନାଉଛି। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଯୋଗ୍ୟତା ବହୁତ ବ୍ୟାପକ। କେହି ଦଶମ ପାସ୍ କରିଥାନ୍ତୁ କିମ୍ବା ଦ୍ୱାଦଶ, ଏପରିକି ସ୍ନାତକ ବା ଗ୍ରାଜୁଏଟ୍, ସମସ୍ତଙ୍କ ପାଇଁ ଏଠି ସୁଯୋଗ ରହିଛି। ଏହା ପ୍ରକୃତରେ ଏକ ବହୁତ ଭଲ କଥା। ଆଚ୍ଛା, ଏସବୁ ତ ଗଲା। ଏବେ ଆସିବା ସବୁଠୁ ଜରୁରୀ କଥା ଉପରକୁ। ତାହା ହେଲା ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକ। ଏଗୁଡ଼ିକୁ ଆଦୌ ଭୁଲିବା ଠିକ୍ ନୁହେଁ। ଏହି ଦୁଇଟି ତାରିଖକୁ ଏକଦମ ମନେ ରଖିଦିଅନ୍ତୁ। ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 13 ଏପ୍ରିଲ 2026ରୁ, ଆଉ ଶେଷ ତାରିଖ ହେଉଛି 4 ମେ 2026। ଦେଖିବାକୁ ଗଲେ ସମୟ ବହୁତ କମ୍ ଅଛି, ତେଣୁ ଡେରି କରିବା ଆଦୌ ଠିକ୍ ହେବନି। ତେଣୁ ଗୋଟେ କଥା ବୁଝିବାକୁ ହେବ। ଏହି ଫର୍ମ ପୂରଣ କରିବା କେବଳ ଗୋଟେ ଫର୍ମାଲିଟି ନୁହେଁ, ବରଂ ଏହା ଏକ ସଫଳ କ୍ୟାରିୟର ଦିଗରେ ପ୍ରଥମ ପାଦ ହୋଇପାରେ। ଏକଥା ସବୁବେଳେ ମନେ ରଖିବା ଦରକାର ଯେ ପ୍ରତ୍ୟେକ ସଫଳ ଯାତ୍ରା ଗୋଟେ ଛୋଟ ପଦକ୍ଷେପରୁ ହିଁ ଆରମ୍ଭ ହୁଏ। ଆଉ ଆଜି ସେହି ପଦକ୍ଷେପଟା ହୁଏତ ଏହି ଫର୍ମ ପୂରଣ କରିବା ହୋଇପାରେ। ପରିଶ୍ରମ ହିଁ ସଫଳତାର ଚାବିକାଠି। ତେବେ ପ୍ରଶ୍ନ ଉଠୁଛି, ଏବେ କ'ଣ କରିବାକୁ ହେବ? ଦେଖନ୍ତୁ, ପ୍ରକ୍ରିୟା ବହୁତ ସିଧାସଳଖ। ଷ୍ଟେପ୍ 1, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଉ ଷ୍ଟେପ୍ 2, ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯେତେ ଶୀଘ୍ର ସମ୍ଭବ ଅନଲାଇନ୍ ଆବେଦନ କରିଦେବା ଉଚିତ। ତେବେ ଶେଷରେ ଗୋଟିଏ କଥା ଭାବିବାର ଅଛି। କ'ଣ ଏହି ଗୋଟିଏ ସୁଯୋଗ କ୍ୟାରିୟରର ସ୍ୱପ୍ନକୁ ସାକାର କରିପାରିବ? ଉତ୍ତର ନିଜ ଭିତରେ ହିଁ ଅଛି। ସ୍ୱପ୍ନ ଦେଖିବାକୁ ହେବ, ପରିଶ୍ରମ କରିବାକୁ ହେବ, ଆଉ ସେହି ସ୍ୱପ୍ନକୁ ସତ କରି ଦେଖାଇବାକୁ ହେବ।